ତୁମ ବିବେକ କହୁଛି କି ଜଗନ୍ନାଥଙ୍କୁ ତାତ୍ସଲ୍ୟ କରିବା? ତୁମ ନିଜ ବିବେକକୁ ପଚାର, ତୁମେ ଯେଉଁଭଳି ଗାଇଲ, ଗାଉଛ ବା ତାତ୍ସଲ୍ୟ କଲ, ସେ ହୁଏତ ତୁମେ ଅଫିସିଆଲି ତୁମେ ସେଇଟାକୁ କରିନ, ଅନ୍ୟ କିଏ ଭିଡ଼ିଓ କରିକି ଛାଡ଼ି ଦେଇଛି ତୁମର ଅପୋଜିଟ୍ ଗୋଷ୍ଠୀ, ହେଇପାରେ। କିନ୍ତୁ ଏଭଳି ଭାବରେ ତୁମ ମନ ଭିତରେ କେମିତି ଆସୁଛି ଜଗନ୍ନାଥଙ୍କୁ ନେଇକି ଆମେ ତାତ୍ସଲ୍ୟ କରିବା? ମିମିକ୍ରି କରିବ, ମିମିକ୍ରି କର, ଷ୍ଟେଜ୍ରେ କର, ଲୋକ ପସନ୍ଦ କଲେ ପସନ୍ଦ କରିବେ, ତୁମକୁ ଢେଲା ମାରିଲେ ମାରିବେ। ଆହେ ଦୟାମୟ ବିଶ୍ୱବିହାରୀକୁ ନେଇକରି ମଧ୍ୟ ଏମିତି ଗୋଟେ ବିବାଦୀୟ ପରିସ୍ଥିତି ହୋଇଥିଲା। ସେ ଗୋଟେ ଗୀତ କରିଥିଲେ, ଆହେ ଦୟାମୟ ବିଶ୍ୱବିହାରୀ ମୋତେ କାହିଁ କଲ ଏତେ ସୁନ୍ଦରୀ। ହଁ, ତେଣୁ ଆମର ଗୀତକୁ ନେଇକି, ଆମର ଭଜନକୁ ନେଇକି ମଧ୍ୟ ଅତୀତରେ କଦର୍ଥ କରାଯାଇଛି। ସେମାନେ କ୍ଷମା ମାଗିଛନ୍ତି, କାଲି ରୁକୁସୁନା ବି କ୍ଷମା ମାଗିଛନ୍ତି, ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ଜାରି କରିକିରି, ଯେ ମୁଁ ଦୁଃଖ, ଏଇଟା ଆମର ସେମିତି କିଛି ଉଦ୍ଦେଶ୍ୟ ନଥିଲା, ଏଇଟା ଗୋଟେ ଷ୍ଟୁଡ଼ିଓ ଭିତରେ ବସିକି ଫ୍ରେଣ୍ଡସିପ୍ରେ ଆମେ ଥଟା ମଜା ହେଉଥିଲୁ। ହଁ, ଏଇଟା ବହୁତ ପୁରୁଣା ଭିଡ଼ିଓ, ଯାହା ବି ହେଉ, ପୁରୁଣା ହେଉ ନୂଆ ହେଉ, ଜଗନ୍ନାଥଙ୍କୁ ନେଇକରି ବା କୌଣସି କଳାକାରର ଗୋଟେ କଣ୍ଠକୁ ନେଇକରି ଏଭଳି ତାତ୍ସଲ୍ୟ କରାଯିବା, ଏଭଳି ଆପଣଙ୍କର ତାଙ୍କୁ ବିଦ୍ରୂପ କରିକିରି କଦର୍ଥ କରିକିରି ଗାଇବାଟା, ଏଟା ଆଦୌ ସମୀଚୀନ ନୁହେଁ, ସୁନ୍ଦର ନୁହେଁ, ଶୋଭନୀୟ ନୁହେଁ, ନିନ୍ଦନୀୟ। ଗୋଟେ ମାନେ ମୋଟାମୋଟି ଭାବରେ କହିଲେ, କୌଣସି ସଂସ୍କୃତି ବା କୌଣସି ବିଶ୍ୱାସର ଠାକୁରଙ୍କୁ ନେଇକରି ତାତ୍ସଲ୍ୟ କରାଯିବା ଉଚିତ ନୁହେଁ, ଏହା ଆଦୌ ନିନ୍ଦନୀୟ। ଏଇଟା ଆକୁ ଆମେ ଯେତେ ପାରିବା ନିନ୍ଦା କରିବା, କିନ୍ତୁ ସେ କାଲି ସ୍ପଷ୍ଟୀକରଣ ଦେଇଛନ୍ତି, ସେ ଯେଉଁ ରୁକୁସୁନା ଯିଏ ସେଇଟା ଗାଉଥିଲେ, ସେ ସ୍ପଷ୍ଟୀକରଣ ଦେଇଥିଲା 2022ରେ ଆମର ଗୋଟେ ପୁରୁଣା ଷ୍ଟୁଡ଼ିଓରେ ଆମେ ବସିକି ଥଟା ମଜା ହେଉଥିଲୁ, ସେଇଟା କୌଣସି ଗୀତକୁ ଆମେ କୌଣସି କରୁନଥିଲୁ। ଆମେ ମୁଁ ଗୀତ ଗାଇବା ସହିତ କମେଡ଼ି ମଧ୍ୟ ମିମିକ୍ରି କରେ, ଏଇଟା ଗୋଟେ ମିମିକ୍ରି କରିକିରି ସେ ଯଦି ସେଇଟାକୁ ସେଇ ଯେଉଁ ଗୀତଟି ଗାଇଛନ୍ତି ଯିଏ ଆମର ପଶ୍ଚିମ ଓଡ଼ିଶାର ସେ ଯେଉଁ କଣ୍ଠଶିଳ୍ପୀ, ଯଦି ସେ ସେଇ ଗାଇଥାନ୍ତେ କେମିତି ଗାଇଥାନ୍ତେ? ଆପଣ ଦେଖିବେ ବିଭିନ୍ନ ମଞ୍ଚରେ ବିଭିନ୍ନ ଅଭିନେତା ଅଭିନେତ୍ରୀଙ୍କର କଳାକାରଙ୍କର ମିମିକ୍ରି ହେଉଛି, ତାଙ୍କ କହିବା କଥା ବି ସେମିତି କିଛି ଭୁଲ ନୁହେଁ, କିନ୍ତୁ ଏଭଳି ଭାବରେ ଗୋଟେ ଭିଡ଼ିଓ ପଦାକୁ ଆସିବା, ଏଇଟା ନିହାତି ଭାବରେ ଦୁଃଖଦାୟକ କଥା। ଜଗନ୍ନାଥଙ୍କୁ ନେଇକି ଏମିତି ତାତ୍ସଲ୍ୟ କରାଯାଇ ନପାରେ। ସେଠି ଯେଉଁ ଭିଡ଼ିଓ ଦେଖାଯାଉଛି, ରୁକୁସୁନା ଗାଉଛନ୍ତି, ସେଠି ହ୍ୟୁମାନ ସାଗର ବସିକରି ହସୁଛନ୍ତି। ହଁ, ତେଣୁ ଏହା ଗୋଟେ ଏକ ପ୍ରକାର ନିହାତି ଭାବରେ ଦୁଃଖଦାୟକ କଥା। ଏଭଳି କଳାକାରମାନେ ଶାଳୀନତା ରଖିବା ଦରକାର। ଅତୀତରେ ଦେଖିବେ, ଆହେ ଦୟାମୟ ବିଶ୍ୱବିହାରୀକୁ ନେଇକରି ମଧ୍ୟ ଏମିତି ଗୋଟେ ବିବାଦୀୟ ପରିସ୍ଥିତି ହୋଇଥିଲା। ସେ ଗୋଟେ ଗୀତ କରିଥିଲେ, ଆହେ ଦୟାମୟ ବିଶ୍ୱବିହାରୀ ମୋତେ କାହିଁ କଲ ଏତେ ସୁନ୍ଦରୀ। ହଁ, ତେଣୁ ଆମର ଗୀତକୁ ନେଇକି, ଆମର ଭଜନକୁ ନେଇକି ମଧ୍ୟ ଅତୀତରେ କଦର୍ଥ କରାଯାଇଛି। ସେମାନେ କ୍ଷମା ମାଗିଛନ୍ତି, କାଲି ରୁକୁସୁନା ବି କ୍ଷମା ମାଗିଛନ୍ତି, ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ଜାରି କରିକିରି, ଯେ ମୁଁ ଦୁଃଖ, ଏଇଟା ଆମର ସେମିତି କିଛି ଉଦ୍ଦେଶ୍ୟ ନଥିଲା, ଏଇଟା ଗୋଟେ ଷ୍ଟୁଡ଼ିଓ ଭିତରେ ବସିକି ଫ୍ରେଣ୍ଡସିପ୍ରେ ଆମେ ଥଟା ମଜା ହେଉଥିଲୁ। ହଁ, ଏଇଟା ବହୁତ ପୁରୁଣା ଭିଡ଼ିଓ, ଯାହା ବି ହେଉ, ପୁରୁଣା ହେଉ ନୂଆ ହେଉ, ଜଗନ୍ନାଥଙ୍କୁ ନେଇକରି ବା କୌଣସି କଳାକାରର ଗୋଟେ କଣ୍ଠକୁ ନେଇକରି ଏଭଳି ତାତ୍ସଲ୍ୟ କରାଯିବା, ଏଭଳି ଆପଣଙ୍କର ତାଙ୍କୁ ବିଦ୍ରୂପ କରିକିରି କଦର୍ଥ କରିକିରି ଗାଇବାଟା, ଏଟା ଆଦୌ ସମୀଚୀନ ନୁହେଁ, ସୁନ୍ଦର ନୁହେଁ, ଶୋଭନୀୟ ନୁହେଁ, ନିନ୍ଦନୀୟ। ଶୁଣନ୍ତୁ, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା ବୋଲି ସେମିତି କିଛି ନାହିଁ। ଜଗନ୍ନାଥ ଆମର କୋଟି ହୃଦୟର ଦେବତା, ସମସ୍ତଙ୍କ ହୃଦୟରେ, ସେ ପଶ୍ଚିମ ଓଡ଼ିଶା ଲୋକଙ୍କ ହୃଦୟରେ ଅଛନ୍ତି, ଆପଣଙ୍କର ଉତ୍ତର ଓଡ଼ିଶା ହୃଦୟରେ ଅଛନ୍ତି, ଦକ୍ଷିଣ ଓଡ଼ିଶା, ସବୁ ଓଡ଼ିଶା ହୃଦୟରେ, ଓଡ଼ିଶା କ'ଣ, ସମଗ୍ର ବିଶ୍ୱରେ ସେ ଜଗନ୍ନାଥ, ସମଗ୍ର ବିଶ୍ୱରେ ସେ ନାଥ। ତେଣୁ ତାଙ୍କ ଭଜନକୁ ନେଇକରି କଦର୍ଥ କରାଯିବା, ଏଇଟା ସେମିତି କିଛି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାରେ ନେଇକରି ଗୋଟେ ରାଜନୀତି କରା ନଯାଉ। ଯଦି କଳାକାରମାନଙ୍କୁ ସେମାନେ ହୃଦବୋଧ କରନ୍ତୁ ଯେ ଦେଖନ୍ତୁ, ରୁକୁସୁନା ସେତିକି ଭୁଲ ବୁଝିଛନ୍ତି ବୋଲି କାଲି ଦୁଃଖ ପ୍ରକାଶ କରିଛନ୍ତି, ସେଥିରେ ମନୋଜ ମିଶ୍ରଙ୍କର କହିବାର କ'ଣ ଆବଶ୍ୟକତା ଅଛି? ଏଠି ଏମିତି ନିଆଁରେ ଘିଅ ପକାଇବାର ଏଲିମେଣ୍ଟ ବହୁତ ଅଛନ୍ତି ଆଜ୍ଞା। ଆମେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଆମେ କୌଣସି ପ୍ରସଙ୍ଗକୁ, ଅତୀତରେ ସିନେମା ପ୍ରସଙ୍ଗରେ ମଧ୍ୟ ସେମିତି ଓଡ଼ିଶାକୁ ଦୁଇ ଭାଗ କରିଦିଆଗଲା, ପଶ୍ଚିମ ଓଡ଼ିଶା, ଏପଟ ଓଡ଼ିଶା, କିନ୍ତୁ ସେଇଟା ଅତ୍ୟନ୍ତ ନିନ୍ଦନୀୟ କଥା। କଳାକାର କଳାକାର, ସଙ୍ଗୀତ ସଙ୍ଗୀତ, ଜଗନ୍ନାଥ ତ ସମସ୍ତଙ୍କର ଦେବତା। ଆପଣ ସେ ପଶ୍ଚିମ ଓଡ଼ିଶାର କଳାକାରଟି ହେଉ ବା ଦକ୍ଷିଣ ଓଡ଼ିଶା, ସେଇଟା ଯଦି ଦକ୍ଷିଣ ଓଡ଼ିଶାର କୌଣସି କଳାକାର ମଧ୍ୟ ଗାଇଥାନ୍ତା, ଆମେ ତାକୁ ନିନ୍ଦା କରିଥାନ୍ତୁ। ଏଭଳି ଭାବରେ କଦର୍ଥ କରିକିରି ଗାଇବା ଉଚିତ ନୁହେଁ। ତୁମ ବିବେକ କହୁଛି କି ଜଗନ୍ନାଥଙ୍କୁ ତାତ୍ସଲ୍ୟ କରିବା? ତୁମ ନିଜ ବିବେକକୁ ପଚାର, ତୁମେ ଯେଉଁଭଳି ଗାଇଲ, ଗାଉଛ ବା ତାତ୍ସଲ୍ୟ କଲ, ସେ ହୁଏତ ତୁମେ ଅଫିସିଆଲି ତୁମେ ସେଇଟାକୁ କରିନ, ଅନ୍ୟ କିଏ ଭିଡ଼ିଓ କରିକି ଛାଡ଼ି ଦେଇଛି ତୁମର ଅପୋଜିଟ୍ ଗୋଷ୍ଠୀ, ହେଇପାରେ। କିନ୍ତୁ ଏଭଳି ଭାବରେ ତୁମ ମନ ଭିତରେ କେମିତି ଆସୁଛି ଜଗନ୍ନାଥଙ୍କୁ ନେଇକି ଆମେ ତାତ୍ସଲ୍ୟ କରିବା? ମିମିକ୍ରି କରିବ, ମିମିକ୍ରି କର, ଷ୍ଟେଜ୍ରେ କର, ଲୋକ ପସନ୍ଦ କଲେ ପସନ୍ଦ କରିବେ, ତୁମକୁ ଢେଲା ମାରିଲେ ମାରିବେ। କିନ୍ତୁ ଏଭଳି ଭିଡ଼ିଓ ବାହାରକୁ ଆସିବା, ସର୍ବସାଧାରଣରେ ଆସିବା,
এটা নিহাতি ভাবে নিন্দনীয় কথা। মনোজ মিশ্রকে অনুরোধ করবি এভাবে তাকে পশ্চিম ওড়িশা দক্ষিণ ওড়িশার বিভাজন ন করতু, এ গোটিয়ে সংবেদনশীল প্রসঙ্গ। এ প্রসঙ্গর এই প্রসঙ্গটি কলাকার উপরে, যে সম্পৃক্ত কলাকার উপরে ছাড়ি দিয়া যাও, সেমানে যদি তাঙ্ক বিবেক কহুচি না আমি ঠিক করেছু, তাহলে ঠিক করে সেমানে যদি তাঙ্ক দেখুন রুকুসুনাঙ্কর বিবেক বাধা দেওয়া, সে খালি দুঃখ প্রকাশ কলে না, তেমন সেমানকে সুযোগ দিয়া যায়। অতীতরে মধ্য কলাকার মানে সেমিতি দুঃখ প্রকাশ করেছেন, আপন গুডলি রথ মধ্য সে আহে দয়াম বিষয় বিহারী, সে কলে মোটর কোণী উদ্দেশ্য নাই, মোটে করেছিলি গীত, হ্যাঁ সে মধ্য দুঃখ প্রকাশ করে দুঃখ। হ্যুমান সাগর বি সে রুকুসুনা তাঙ্ক ভিডিওরে কইছেন, মু হ্যুমান সাগর সেটা গাই না, সে বসিকি হসুলে, মু যে মিমিক্রি করুলে সে মিমিক্রি হসুলে, তথাপি বি সেথিরে আপনার চোরি করেছিবা লোক সহিত চোর চোরি চোরি কি সহযোগ করেছিবা লোক মধ্যে দায়ী, তেমন হ্যুমান সাগর মধ্যে এখানে দুঃখ প্রকাশ করদবা করিবা আবশ্যক, কারণ এইটা গোটে তুম বিবেক উপচার। তুমি যদি জগন্নাথঙ্কো তাচ্ছল্য করা যাই গোটে তাকু মিমিক্রি করি গোটে গীত কি গাউছি, তুমি সেইটে যদি নীরব রইথান্তো তাকু আকট করিথান্তো রহর বন্ধ করিথান্তো, আমি তোমার বাহাদুরিয়া মানে মনিষপণিয়া বুঝিথান্তে, হ্যাঁ তেমন এভাবে হ্যুমান সাগর মধ্যে অনুরূপ ভাবে সমপরিমাণের দায়ী, সে মধ্যে দুঃখ প্রকাশ করা উচিত সর্বসাধারণরে।